এই হচ্ছে আমার মিস্ত্রি ହେଲା এই ଆମ ମିସ୍ତ୍ରୀ ମାଡ଼ ଦେବାର ଅଛି ଯେ ଆକି ଦିଅ ଗୁଟେ ମିନିଟ୍ ନା ଇଏ ଆମର ଭଲ ମିସ୍ତ୍ରୀ ଆମର ଶିଳ୍ପଟା ମିସ୍ତ୍ରୀ ଭଲ ମିସ୍ତ୍ରୀ ଭଲ କାମ କରୁଛନ୍ତି ଆଉ ଗୁଟକା ଜମା ରଖୁନାହାନ୍ତି ଯାହା ତ ଯାହା କରିଦେଇ ସାରିଲେନି ଦେଖିପାରୁଛ ନା ପୁରା ଚକାଚକ ଆଉ ଘର କାମ ଆମର ଆରମ୍ଭ ଚାଲିଛି ଛାତ ପକାଇବାର ପ୍ରୋଗ୍ରାମ ଅଛି ସେଥିପାଇଁ ଆଗୁଆ କାମ ପ୍ରିପାରେସନ୍ ଚାଲିଛି ଆଉ କିଛି ଦୁଇ ଦିନ ପରେ ଆମର ଛାତଟା ପକାଇବା ଆପଣମାନଙ୍କୁ ଆମେ ଦେଖେଇବୁ କ'ଣ କହୁଛ ମିସ୍ତ୍ରୀ ତ ଖାଲି ହସ୍ତେ ରହିଲେ ଆଉ ଭଲ ମିସ୍ତ୍ରୀ ଆଉ ଏତେ ତ ଆମର ମିସ୍ତ୍ରୀ ଭାଇ ଭଲ କିଛି ଅସୁବିଧା ନାହିଁ ଗୁଟିଆ ଖାଇବାରେ ଏକ୍ସପର୍ଟ ଗୁଟିଆ ଖାଇଲେ ତାଙ୍କ କାମ ଚାଲିଲା ଶହେ ଆମର 900 ସ୍କୋୟାର ଫୁଟ ଭିତରେ ହେଉଛି ଛାତଟା हाँ तब ठीक रहा तो ठिया तोर फोटो उठे
एपटे भाई एपटे एसे खाई तो बुझे नहीं कहीं ना ना हाँ जरा पका ଏଥର ଠିକ୍ ହେଲା ସେଠି ମାଲ ଲାଗି ଆଗଟା ଟିକେ ରହିଗଲା ମିଶିଲେ କାମ ସେଆଡ଼େ ହସା ଉଡ଼ିଆ କାମ ଆଉ ସାଢ଼େ ଘଣ୍ଟା ମିଶିଲେ ବସି ବସି 500-700 ଟଙ୍କା ଗୋଟେ ଦିନ ନେବ ଆମ ଘରଟା ଏଇ ଯେ ଗଡ଼ିଆଡ଼ି ବୁଲିବ ବାଙ୍କ ଜଷ୍ଟ ଏଇ ଛକରୁ ଜଷ୍ଟ ଆଗରେ ବାଙ୍କ ଟର୍ଣ୍ଣିଂ ପଏଣ୍ଟ ଗୋଟେ 2000 ଗୋଟେ ବଡ଼ ବଡ଼ ଟାଇଲ୍ସ ଲାଗିଛି ଡବଲ ଖୁଣ୍ଟ ବାଲା ସେଇଟା ଦେଖିବା